राज्य सरकार अनेक योजना घोषणा करुछंती। लोक माने किभली विभिन्न योजनार लाभ उठाइबे सेथिपई डेंगुरा मध्य पिटुछंती। हेले ग्राउंड जीरो रे किंतु चित्र पूरा अलगा। आमे कहुछु कटक जिला महांगा भेड़ा पंचायत कथा। प्रकृत हिताधिकारी को एठारे योजना रु वंचित करा जाउथवा बेले दलीय भितरे लोकंकु आवास जोगाई दिया जाउथवा अभियोग होईछि। आपण देखुथवा एही विजुअल ले कांथ फाटी आ करिछि, घरर कांथ भांगी जाइछि, घरर छपर नथिवा बेले वर्षा दाउरु रक्षा पाया पे टणा जाइछि पाल। किंतु एही घरे रहुथवा सविता स्वयं प्रकृत हिताधिकारी होइथवा बेले ताकु आवास योजना रु वंचित करा जाइछि। ଘର ଦେଉନାହାନ୍ତି, ଏମିତି ଛାପର ରହିଛୁ, ବହୁତ ଅସୁବିଧାରେ ରହିଛୁ, ପାଲ ଟାକି ରହିଛୁ, ବର୍ଷା ବି ପ୍ରବଳ ହେଉଛି, ବହୁତ ଅସୁବିଧାରେ ହଇରାଣ ହେଉଛୁ। ବାରମ୍ବାର ବି ସରପଞ୍ଚକୁ କହିଲୁ, ସିଏ ବି ଦେଲେ, ଆଉ ବ୍ଲକରେ ବି ଯାଇ ଜଣେଇଲୁ, ସିଏ ବି ଶୁଣିଲେନି, ତେଣୁକରି ଆମେ ବହୁତ ଦୁଃଖିତରେ ରହିଛୁ। ସରପଞ୍ଚ ତ ଆମର କରି ଦେଉନି, କହୁଛି ତମ ଦଳ ଆମ ଦଳ ଲୋକ ନୁହେଁ, ଯେତେ ପ୍ରକାର କହୁଛି ସେ ଆମ କଥା ଶୁଣୁନି, ଆଉ ବ୍ଲକରେ କହିଦେଲୁ ସେ ଆମ କଥା ଶୁଣୁନାହାନ୍ତି, ଆମ କାଗଜ ନେଉନାହାନ୍ତି, ପଇସା ମାଗୁଛନି, ପଇସା ଦିଅ, ତାଙ୍କ ଦଳ ଲୋକ କହୁଛନ୍ତି ପଇସା ଦିଅ, ଆମକୁ ପଇସା ଦେଲେ ଆମେ ଦେବୁ। ଖାଲି ଆବାସ ଯୋଜନା ନୁହେଁ, ଏହି ପଞ୍ଚାୟତରେ ଅନେକ ଯୋଜନା ଅପହଞ୍ଚ। ଏ ହେଉଛି ଗ୍ରାମର ମୁଖ୍ୟ ରାସ୍ତା। ଅସରାଏ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ଲୋକ ହେଉଛନ୍ତି ହନ୍ତସନ୍ତ। ରୋଗୀମାନଙ୍କୁ ଡାକ୍ତରଖାନା ନେବାକୁ ହେଲେ 500 ମିଟର ବୋହିକି ନେବାକୁ ହୁଏ। ଏଠାରେ ଆବାସ ଯୋଜନା ଠାରୁ ଆରମ୍ଭ କରି ମୋ ଗୁହାଳ, ମନରେଗା, ମୋ ବଗିଚା ଭଳି ଅନେକ ଯୋଜନାରେ ଦେଖାଦେଇଛି ଅନିୟମିତତା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନଅସନ୍ତୋଷ ବୃଦ୍ଧି ପାଇଛି। ଏମିତିକି ମୌଳିକ ସୁବିଧା ପାଇଁ ମଧ୍ୟ ଲାଞ୍ଚ ମଗାଯାଉଥିବା ଅଭିଯୋଗ ହୋଇଛି। ରାସନ କାର୍ଡ ପାଇଁ 2000 ଟଙ୍କା ଓ ଲାଟିନ୍ ପାଇଁ 500 ଟଙ୍କା ନ ଦେଲେ ସରକାରୀ ସୁବିଧାରୁ ବଞ୍ଚିତ କରାଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ରାସ୍ତାରେ ଆମେ ବହୁତ ଅସୁବିଧା, ଲୋକମାନେ ବିଲବାଡ଼ିକି ଯାଇପାରୁନାହାନ୍ତି, ପିଲାମାନେ ଗଲାଠୁ ସ୍କୁଲ ପଢ଼ୁଛନ୍ତି, ଆଉ ଗାଈ ଗୋରୁ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଏପଟେ ବି ଆସିପାରୁନାହାନ୍ତି। ବହୁ କହିକି କହିଲା ପରେ ବି ସତ୍ତ୍ୱେ ଆମର କୌଣସି କଥା ବୁଝୁନାହାନ୍ତି। ସରପଞ୍ଚ ଯାହା କହିଥିଲେ ସିଏ କ'ଣ କରିଛନ୍ତି ସିଏ ଜାଣିଛନ୍ତି, ଆମେ ଜାଣିବାରେ ଲୋକଲୋଚନରେ ଯେଉଁମାନେ ଗରିବ ମାନେ ଖଟିକିଆ ଦିନ ମଜୁରିଆ ଶ୍ରେଣୀ ପ୍ରକୃତ ପାଇବାକୁ ହକ ସେମାନେ କିଛି ପାଇନାହାନ୍ତି। ସେମାନଙ୍କୁ ଏମାନେ ଦଳୀୟ ବିବେଚନା କରିକି ସେମାନେ ଦଳୀୟ ହିସାବରେ ସେମାନଙ୍କୁ ଦେଇଛନ୍ତି। ଯିଏ ନ ଯେଉଁମାନଙ୍କର କୋଠାଘର ତାଙ୍କୁ ଦିଆହେଇଛି ଫନି, ଯେଉଁ ଇନ୍ଦିରା ଆବାସ ଭଲ ମଧ୍ୟ ଯେତେ ଆସିଲା ସରକାରଙ୍କର ଯୋଜନା, ପ୍ରତାପ ଜେନା କହିଲେ କାହାରି ରହିବନି କଚ୍ଚା ଘର, ସବୁ ହେଇଯିବ ପକ୍କା। ଦେଖିଲା ବେଳକୁ ତାଙ୍କ ଘର ତ ଘର, ସେମାନେ ଫଟା ରହୁଛନ୍ତି, ସାପ ମୂଷା ଚୁଚୁନ୍ଦ୍ରା ଗଳିକି ତାଙ୍କ ଘରେ ଆଖଡ଼ା କଲେଣି। ଆମର ତ ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ ଯାହାକୁ ଦେଲାବେଳେ ରାସନ କାର୍ଡ଼ କେହି କରୁନାହାନ୍ତି, ଆଉ କ'ଣ ସମସ୍ତଙ୍କର ଦେଇସାରି ଯେଉଁ ହଡ଼ା ହୋଇକି ନେଇକି ଦେଲୁ, ଆଧାର କାର୍ଡ଼ ସବୁ ସବୁ ଜେରସ୍ କହିଲେ ମୁଁ କରିଦେବି, ଆଉ କଲେନି। ଆଉ ସରପଞ୍ଚକୁ ଦିଆହେଲା, ସରପଞ୍ଚ ବି କଲେନି, ନ୍ୟାୟ ସରପଞ୍ଚକୁ ଦିଆହେଲା, ସେ କହିଲେ ହଁ କରିଦେବୁ ବୋଲି, କହିଲେ 2000 ଟଙ୍କା କରିକି ଦିଅ, କରିଦେବୁ, ଆଉ କଲେନି। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ କେତେ ପ୍ରତିଶ୍ରୁତି ପୂରଣ କରିବେ ସରପଞ୍ଚ, ତାହାରି ଉପରେ ନଜର। ମହାଗାରୁ ଅଶିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।